ସାଙ୍ଗମାନେ ଆଜି ଗୋଟେ ୟୁଟ୍ୟୁବରେ ଏମିତି ଗୋଟେ ଅପଡେଟ୍ ନେଇକି ଆସିଛି ଯାହାକି ମୁଁ ଜାଣିଲା ପରେ ମୋତେ ବହୁତ ଦୁଃଖ ଲାଗିଥିଲା। ସେଥିପାଇଁ ଭାବିଲି ତୁମମାନଙ୍କୁ ବି ଟିକେ ଜଣେଇଦେବି। ଦେଖିବ ତୁମେମାନେ ବି ଜାଣି ସାରିଲା ପରେ ତୁମ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରି ଷ୍ଟାର୍ଟ କରିବା। ଦୁଃଖର କଥା ଏଇଟା ଯେ ୟୁଟ୍ୟୁବରେ ଆଗରୁ ଯେଉଁ ମନିଟାଇଜେସନ୍ କ୍ରାଇଟେରିଆ ଥିଲା ସବୁ ଚେଞ୍ଜ ହୋଇଯାଇଛି। ୟୁଟ୍ୟୁବରେ ଆଗରୁ ଜଣେ ଯଦି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଥିଲା ତାକୁ 90 ଦିନ ଭିତରେ 1000 ସବସ୍କ୍ରାଇବ୍ ସହିତ 10 ମିଲିୟନ ଭିଉ ଆଣିବାକୁ ପଡ଼ୁଥିଲା। ଆଉ ଯିଏ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିଲା ତାକୁ 1000 ସବସ୍କ୍ରାଇବ୍ ସହିତ 4000 ୱାଚ୍ ଟାଇମ୍ ପୂରଣ କରିବାକୁ ପଡ଼ୁଥିଲା। ତାପରେ ଯାଇକି ମନିଟାଇଜେସନ୍ ମିଳୁଥିଲା। ହେଲେ ଏବେ ୟୁଟ୍ୟୁବ ପୁରା କ୍ରାଇଟେରିଆ ଚେଞ୍ଜ କରିଦେଇଛି। ମୁଁ ଦେବାକୁ ଯାଉଥିବା ଅପଡେଟ୍ ତୁମକୁ ଫେକ୍ ଲାଗୁଥାଇପାରେ, ହେଲେ ପୁରାପୁରି ସତ। ୟୁଟ୍ୟୁବର ଅଫିସିଆଲ ପେଜରେ ମେସେଜ ଆସିଛି। ସର୍ଟସ୍ ଭିଡ଼ିଓ ପାଇଁ ଯେଉଁ 90 ଦିନରେ 10 ମିଲିୟନ ଭିଉ ଆଣିବାକୁ ପଡ଼ୁଥିଲା ଏବେ ସେଇଟା ଚେଞ୍ଜ ହୋଇକି 90 ଦିନରେ 20 ମିଲିୟନ ଭିଉ ଆଣିବାକୁ ପଡ଼ିବ। ତାପରେ ଯାଇକି ମନିଟାଇଜେସନ୍ ମିଳିବ। ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ଯେଉଁ 4000 ୱାଚ୍ ଟାଇମ୍ ଥିଲା ଏବେ ସେଇଟା ଚେଞ୍ଜ ହୋଇକି 8000 ୱାଚ୍ ଟାଇମ୍ ହୋଇଯାଇଛି। ସବସ୍କ୍ରାଇବର କିଛି ହେଇନି, ସବସ୍କ୍ରାଇବର ଯେତିକି ସେତିକି ଅଛି। ହେଲେ ଏଇ ଅପଡେଟ୍ 2027 ଫେବୃଆରୀ 1ରୁ ଯାଇକି ଆରମ୍ଭ ହେବ। ଏଇ ଗୋଟେ କଥା ଭାବିକି ମୋତେ ଦୁଃଖ ଲାଗୁଛି ଯେ ଆଗରୁ 4000 ୱାଚ୍ ଟାଇମ୍ ଲୋକମାନେ ପୂରଣ କରିପାରୁନଥିଲେ, ହେଲେ ଏବେ 8000 ୱାଚ୍ ଟାଇମ୍ କେମିତି ପୂରଣ କରିବେ? ଆଉ 90 ଦିନ ଭିତରେ 20 ମିଲିୟନ ଭିଉ କେମିତି ଆଣିବେ? ଯାହା ତ ହେଲା ସେଗୁଡ଼ିକ ଆଉ ଭାବିକି କିଛି ଲାଭ ନାହିଁ। ଏବେ ବି ତୁମ ପାଖରେ ବହୁତ ସମୟ ଅଛି, 6 ମାସ ଟାଇମ୍ ଅଛି। ତୁମେ ଚାହିଁଲେ କରିପାରିବ। ଆଜିଠାରୁ ତୁମ ମାଇଣ୍ଡରେ ଏଇ ଗୋଟେ କଥା ସେଟ୍ କରିକି ରଖ ଯେ ମୁଁ 6 ମାସ ଭିତରେ ଯେମିତି ହେଲେ ମନିଟାଇଜେସନ୍ ପାଇବି। এই ଭାବନା ନେଇକି କାମ କର, 100% ଗ୍ୟାରେଣ୍ଟି ଦେଇ କହୁଛି ତୁମେ ମନିଟାଇଜେସନ୍ ପାଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।